ହ୍ୟାଲୋ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ଅମ୍ଳାନ ଦାସଙ୍କର ଆସୁଛି ଏକ ଜବରଦସ୍ତ ରୋମାଣ୍ଟିକ୍ ଫିଲ୍ମ। ତେବେ ଆସନ୍ତୁ ଜାଣିବା ଅମ୍ଳାନ ଦାସଙ୍କର କେଉଁ ଫିଲ୍ମଟି ଆସୁଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଅମ୍ଳାନ ଦାସ କିଛି ଦିନ ହେବ ଅଲିଉଡ୍ ମୁଭି କରୁନାହାନ୍ତି ଏବଂ ଅଲିଉଡ଼ରେ ଦେଖାଯାଉନାହାନ୍ତି। ତାଙ୍କର ଲାଷ୍ଟ ଫିଲ୍ମ ଥିଲା ବଜରଙ୍ଗୀ। ତେବେ ବଜରଙ୍ଗୀ ପରେ ଅମ୍ଳାନ ଏବେ ଆଉ ଏକ ରୋମାଣ୍ଟିକ୍ ଫିଲ୍ମ କରିବାକୁ ଯାଉଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର। ତେବେ ଅମ୍ଳାନଙ୍କର ହିରୋଇନ୍ ରହିବେ ରିୟା। ତେବେ ରିୟା ଆଉ ଅମ୍ଳାନଙ୍କ ଯୋଡ଼ି ଆପଣମାନଙ୍କର ମନେଥିବ। ରିୟା ଆଉ ଅମ୍ଳାନଙ୍କର ଗୋଲାପି ଗୋଲାପି ଫିଲ୍ମଟି ବହୁତ ଫେମସ୍ ହୋଇଥିଲା ଆଉ ଦର୍ଶକମାନେ ଏହି ଫିଲ୍ମଟିକୁ ଅଧିକ ପସନ୍ଦ କରିଥିଲେ। ତେବେ ଏହା ଥିଲା ସାର୍ଥକ ସିନେ ପ୍ରଡକ୍ସନର। ତେବେ ଏବେ ରିୟା ଆଉ ଅମ୍ଳାନଙ୍କୁ ନେଇକି ତରଙ୍ଗ ସିନେ ପ୍ରଡକ୍ସନ ଆଉ ଗୋଟିଏ ଫିଲ୍ମ କରିବାକୁ ଯାଉଛି, ଯାହା ହେବ ପୁଣି ସେଇ ରୋମାଣ୍ଟିକ୍ ଫିଲ୍ମ, ଗୋଲାପି ଗୋଲାପି ଭଳି ରୋମାଣ୍ଟିକ୍ ଫିଲ୍ମ। ତେବେ ଦେଖିବା ରିୟା ଆଉ ଅମ୍ଳାନଙ୍କର ଯୋଡ଼ି ପୁଣି କେତେ ଧମାଲ ମଚେଇବ ଆଉ ପୁଣି କେତେ ଦର୍ଶକଙ୍କ ମନକୁ ଛୁଇଁବ। ତେବେ ଅପେକ୍ଷା ରହିବ କି ଏଇ ଦୁଇ ଜଣଙ୍କର ଫିଲ୍ମ କେବେ ଶୁଭ ମୁହୂର୍ତ୍ତ ହେବାକୁ ଯାଉଛି ଏବଂ କେବେ ରିଲିଜ୍ ହେବ। ତେବେ ଯାହା ଜଣାପଡ଼ୁଛି ଡିସେମ୍ବର ମାସରେ ଏହାର ପ୍ରୋଜେକ୍ଟ ଷ୍ଟାର୍ଟ ହେବ ଏବଂ ଆଗାମୀ ରଜରେ ଏହି ଫିଲ୍ମଟି ରିଲିଜ୍ ହେବ ଅମ୍ଳାନ ଆଉ ରିୟାଙ୍କର। ତେବେ ଦେଖିବାକୁ ବାକି ରହିଲା କି ଏହି ଦୁଇ ଜଣଙ୍କ ଯୋଡ଼ି କେତେ ହଲଚଲ ମଚଉଛି ଆଉ ଦର୍ଶକମାନେ ଏହି ଦୁଇ ଜଣଙ୍କୁ ପୁଣି ଥରେ କେମିତି କେତେ ମାତ୍ରାରେ ପସନ୍ଦ କରୁଛନ୍ତି। ତେବେ ଯଦି ଆପଣ ଅମ୍ଳାନ ଆଉ ରିୟାଙ୍କୁ ଫିଲ୍ମ ଗୋଟିଏ ଫିଲ୍ମରେ ଦେଖିବାକୁ ଚାହୁଁଛନ୍ତି ତେବେ ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ। Somebody, yeah, that's my Maserati going ham. No salami, that's your chick. If I like it, then I'm straight. Boat garden in a club.